ରାଜସ୍ଥ କଟକ ସହରର ରାସ୍ତାଘାଟ। ଜାଇକା ଆର&ବି ୱାଟକୋ ବିରୋଧରେ ଅଭିଯୋଗ। କେବେ ସରିବ ବକ୍ସ ଟ୍ରେନ୍ ନିର୍ମାଣ କାର୍ଯ୍ୟ। ବେପରୁଆ କାର୍ଯ୍ୟ ଯୋଗୁଁ ବିପର୍ଯ୍ୟସ୍ତ ସହରର ରାସ୍ତାଘାଟ। ସଡ଼କ ଦୁର୍ଘଟଣାରେ ଯାଉଛି ଅନେକ ଜୀବନ। ଏନେଇ ହିନ୍ଦୁ ସେନା ପକ୍ଷରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ମାମଲାରେ ମହାନଗର ନିଗମ ସତ୍ୟପାଠ ଦାଖଲ କରିଛି। ମାର୍ଚ୍ଚ 24 ସୁଦ୍ଧା କଟକ ସହରରେ ଶେଷ ହେବ ବକ୍ସ ଟ୍ରେନ୍ ନିର୍ମାଣ କାର୍ଯ୍ୟ। ମେ 2024 ସୁଦ୍ଧା ସହରରେ ଶେଷ ହେବ ୱାଟକୋର ସମସ୍ତ କାର୍ଯ୍ୟ। କଟକ ସହରର ସମସ୍ୟା ନେଇ ହାଇକୋର୍ଟରେ ଦାଖଲ ଜନସ୍ୱାର୍ଥ ମାମଲା ଉପରେ ସତ୍ୟପାଠ ଦାଖଲ କରି ଏହି ଜବାବ ଦେଇଛନ୍ତି କଟକ ମହାନଗର ନିଗମ ଓ ୱାଟକୋର କର୍ତ୍ତୃପକ୍ଷ। ତେବେ ଗେଲ୍ ଓ ଟାଟା ପାୱାର କେବୁଲ ବିଛାଇବା ପାଇଁ ସିଏମ୍ସି ଏବଂ ଆର୍ଏମ୍ଡିର ଅନୁମତି ନେବାକୁ ହେବ। ନିୟମ ଖିଲାପ କଲେ କ୍ଷତିପୂରଣ ମଧ୍ୟ ଭରଣ କରିବେ ବୋଲି କୋର୍ଟକୁ ଅବଗତ କରାଇଛନ୍ତି ଉଭୟ କର୍ତ୍ତୃପକ୍ଷ। ଆସନ୍ତା ଜାନୁଆରୀ 11 ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ସେପଟେ ଏହି ପ୍ରକଳ୍ପ କାର୍ଯ୍ୟ ସମୟରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଓ ଆହତ ହୋଇଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ବାବଦରେ ସ୍ଥିତି ସମ୍ପର୍କରେ ସତ୍ୟପାଠ ଦାଖଲ କରିବା ପାଇଁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସମାଜ ଅଫିସ ଠାରୁ ଆରମ୍ଭ କରି ଏହି ପ୍ରକଳ୍ପଟା ମାତୃଭବନ ପର୍ଯ୍ୟନ୍ତ ଥିଲା, କିନ୍ତୁ ହଠାତ୍ କି ଆମେ ଯାହା ଦେଖୁଛୁ ବା ଆମେ ଜାଣିବାକୁ ପାଇଲୁ କି ସେମାନେ ଏଇ ଛତ୍ର ବଜାର ପର୍ଯ୍ୟନ୍ତ ହିଁ କାମ ସୀମିତ ରଖି 810 ମିଟର କମେଇ ଦେଇଛନ୍ତି, ଯାହାଫଳରେ ସେଠିକାର ଅଧିବାସୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ତା ଉପରେ ଆଗକୁ କ'ଣ ପଦକ୍ଷେପ ନେଇ ହେବ, ତାଙ୍କ ଓକିଲଙ୍କୁ ମଧ୍ୟ ଡାଇରେକ୍ସନ ଦେଇଛନ୍ତି, ସେ ଦେଖିବେ। ବକ୍ସ ଡ୍ରେନ୍ କାମ ଯୋଉଠି ହେଉଛି ସେଗୁଡ଼ା ହେଉଛି ସହରର ମୁଖ୍ୟ ରାସ୍ତାକୁ କନେକ୍ଟ କରୁଥିବା ରାସ୍ତା, କିନ୍ତୁ ସେ ଯେଉଁ ଡେରି ପରେ ଡେରି ହେଉଛି, ମାସ ପରେ ମାସ, ବର୍ଷ ପରେ ବର୍ଷ, ଦିନ ଗଡ଼ି ଯାଉଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁଠି ମୁକୁଳା ଡ୍ରେନ୍ ରହିଛି ତାକୁ ବି କଭର କରୁନାହାନ୍ତି, ସେଗୁଡ଼ା ବି ଗାଈ ଗୋରୁ ଲୋକ ମଣିଷ ପଡ଼ିକି ମରୁଛନ୍ତି। ବର୍ଷ ବର୍ଷ ଧରି ବକ୍ସ ଡ୍ରେନ୍ ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ସହରବାସୀ। ଏବେ ବାରପଥରୁ ଛତ୍ର ବଜାର ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ର କାମ 90% ଶେଷ ହୋଇଛି। ବାକି ବଜ୍ରପାଟି ଓ ବାରପଥର ପୁରୁଣା ପୋଲ ଉଚ୍ଛେଦ ହୋଇ ନୂତନ ପୋଲ କାମ ଆରମ୍ଭ ହୋଇଛି। ପୋଲ କାମ ଶେଷ ହେବା ପରେ ଜାନୁଆରୀ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ବକ୍ସ ଡ୍ରେନ୍ ଗୁଡ଼ିକୁ ସଂଯୋଗ କରାଯିବ। ମାର୍ଚ୍ଚ 31 ସୁଦ୍ଧା ବକ୍ସି ବଜାର ସମାଜ ଅଫିସ ଠାରୁ ଗୁମାଣ୍ଡିଆ ପର୍ଯ୍ୟନ୍ତ 2 ଥାକିଆ ଓ ଗୁମାଣ୍ଡିଆ ଠାରୁ ଛତ୍ର ବଜାର ଯାଏ ଡ୍ରେନ୍ ଉପରେ 4 ଥାକିଆ ରାସ୍ତା ନିର୍ମାଣ ଶେଷ ହୋଇଯିବ ବୋଲି କହିଛନ୍ତି କମିଶନର। 100 ବର୍ଷର ଇତିହାସ ରଚନା କରିବାକୁ ଯାଉଛି କଟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ। ଓପନ୍ ଡ୍ରେନ୍ ଥିଲା, କଚ୍ଚା ଗନ୍ଧ ଛାଡ଼ୁଥିଲା, ଭୟଙ୍କର ମଶାର ଉତ୍ପାତ ବଢ଼ୁଥିଲା ଏବଂ ଲୋକ ଅନହାଇଜିନ୍ କଣ୍ଡିସନ୍ ରହୁଥିଲେ। ଏ ଡ୍ରେନ୍ଟା କଭର୍ ଡ୍ରେନ୍ ହେବ, ତା ଭିତରେ ଗୋଟିଏ ଜରି ବି ପଡ଼ିପାରିବ ନାହିଁ। ସେହି ଅନୁଯାୟୀ ସବୁ ବ୍ୟବସ୍ଥା ବିଧି ବ୍ୟବସ୍ଥା ଅଛି। 450 କୋଟିର ପ୍ରୋଜେକ୍ଟ, ମେନ୍ ଡ୍ରେନ୍ ସାଙ୍ଗରେ ଆଉ 3ଟା ଜିନିଷ ଆମର ରହୁଛି। ସେଥିପାଇଁ ଆମର ନିର୍ଦ୍ଧାରଣ କରାଯାଇଛି 25 ଡିସେମ୍ବର ସୁଦ୍ଧା ଏଟା ସରିବ। ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ କଲା ପରେ ବି ସ୍ମୁଥଲି ସେମାନଙ୍କର ଟ୍ୟାଙ୍କର ଟାଇମିଂସ ବି ଚେଞ୍ଜ କରୁଛନ୍ତି। କନ୍ଭେ ଆର୍ ନୋ ହାର୍ଟଫୁଲ୍ ଟ୍ୟାଙ୍କ 15 ଡେଜ୍ 20 ଡେଜ୍ ଏଣ୍ଡ ଅଫ୍ ଡିସେମ୍ବର ସୁଦ୍ଧା ଆମେ ଏଇଟାକୁ କମ୍ପ୍ଲିଟ୍ କରିଦେବୁ। ବକ୍ସି ବଜାରରେ ବି ସେମିତି ଆମର କାଲଭର୍ଟ ଭାଙ୍ଗିକି ଡାଇଭର୍ସନ୍ ଦେବାକୁ ପଡ଼ିଛି, ବଟ୍ ଏଇଟା ବିକଜ୍ ଭେରି କ୍ରିଟିକାଲ୍ ଟାଇମ୍ ପିରିୟଡ୍ ବାଉଣ୍ଡ ୱାର୍କ ଆମେ ଟ୍ରାଫିକ୍କୁ ଆହୁରି ହଇରାଣ କରିବୁନି। ଏଣ୍ଡ ଅଫ୍ ଦ ମନ୍ଥ ସୁଦ୍ଧା ଟ୍ରାଫିକ୍କୁ ସ୍ମୁଥ୍ କରିଦେବୁ। କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ, ଜାଇକା ୱାଟକୋର ବେପରୁଆ କାମ ପ୍ରସଙ୍ଗରେ ହିନ୍ଦୁ ସେନା ଜନସ୍ୱାର୍ଥ ମାମଲା ଦାୟର କରିଥିଲା। ପୂର୍ବରୁ କୋର୍ଟ ଏହି ପ୍ରସଙ୍ଗରେ ନିଜଡ଼ ମାମଲା ଦାୟର କରିଥିବା ବେଳେ ଏଥିରେ ୱାର୍ଡ 36 ଓ 37 ବାସିନ୍ଦା ଇଣ୍ଟରଭ୍ୟୁ ପିଟିସନ ଦାଖଲ କରିଛନ୍ତି। କୋର୍ଟ ନିର୍ଦ୍ଦେଶ ପାଳନ କରିବାରେ ସିଏମ୍ସି କେତେ ସମର୍ଥ ହୋଇପାରୁଛି ତା ଉପରେ ସହରବାସୀଙ୍କ ନଜର ରହିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।